ବିଧାନସଭା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଗିରଫ ପାଇଁ ହୋଇଛି କି ସରକାରୀ ଚାପ? ଜୟନାରାୟଣଙ୍କ ଘର ଆଗରେ ପ୍ରାୟୋଜିତ ଆନ୍ଦୋଳନ କରୁଛି କି ବିଜେଡି? ସ୍ୱରାଷ୍ଟ୍ର ମନ୍ତ୍ରୀ ପୋଲିସକୁ ଲାଞ୍ଚୁଆ କହିଲା ବେଳେ କେଉଁଠି ଥିଲା ଖାକିର ଆତ୍ମସମ୍ମାନ? ନବ ଦାସଙ୍କ ହତ୍ୟାକାଣ୍ଡର କାରଣ କେବେ ଖୋଜି ପାଇବ କ୍ରାଇମବ୍ରାଞ୍ଚ? ଆନ୍ଦୋଳନ ପ୍ରତି ଆନ୍ଦୋଳନ, ଆରୋପ ପ୍ରତ୍ୟାରୋପ, ଲଗାତାର ଦ୍ୱିତୀୟ ଦିନରେ ବି ଜୟନାରାୟଣଙ୍କ ପ୍ରସଙ୍ଗକୁ ନେଇ ରାଜଧାନୀ ହୁଳସ୍ତୁଲ। ଜାଗର ସତ୍ତ୍ୱେ ବି ଆଜି ବିଜେଡି ପକ୍ଷରୁ ବିରୋଧୀ ଦଳ ନେତାଙ୍କ ଘର ଆଗରେ କରାଯାଇଥିଲା ପ୍ରାୟୋଜିତ ବିକ୍ଷୋଭ। ଏପରିକି ଜୟନାରାୟଣଙ୍କୁ ବିରୋଧ କରିବାକୁ ଆସିଥିବା ସଂଗଠନର ସଦସ୍ୟ ଜାଣିନଥିଲେ କାହିଁକି ଆସିଛନ୍ତି। ଜୟନାରାୟଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି, ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି, ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ। ଆମେ ଏତିକି ତାଙ୍କୁ କହୁଛୁ, ସେମାନେ ଗାଦୀ ଛାଡ଼ନ୍ତୁ, ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ। ଏପଟେ ନବଦାସ ହତ୍ୟାକାଣ୍ଡର ତଦନ୍ତରେ ନିଷ୍କ୍ରିୟତା ଓ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଶିଶୁଭବନ ଛକରେ ବିକ୍ଷୋଭ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ଆମ ଫାଉଣ୍ଡେସନ ତରଫରୁ ଆମର ଏତିକି ଦାବି ରହିବ, ସେ ତାଙ୍କର ଗାଦୀ ଛାଡ଼ନ୍ତୁ, ନହେଲେ ବାହାରକୁ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। କାହାକୁ ବି ଏଇ ନବୀନ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବାର ତାଙ୍କର କୌଣସି ଆଉ ହକ୍ ନାହିଁ। ସେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ସେପଟେ ଏହି ଘଟଣାକୁ ନେଇ ଉଭୟ ସରକାର ଓ ଶାସକ ଦଳକୁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲୁଥିବାରୁ ଘଟଣା ପଛରେ ଥିବା ବଡ଼ପଣ୍ଡାମାନେ ଉତ୍କ୍ଷିପ୍ତ ହୋଇ ମୋ ବିରୁଦ୍ଧରେ ବି ଏପରି ଚକ୍ରାନ୍ତ କରିଛନ୍ତି। କୋର୍ଟରେ ପ୍ରମାଣ କରିପାରିବି ଯେ ଏହା ମୋ ବିରୁଦ୍ଧରେ ଚକ୍ରାନ୍ତ? ସେ ମହିଳା ଅନ୍ୟତ୍ର ଥିଲେ, କାହିଁକି ଆସି ମୋ ଗୋଡ଼କୁ ଚକଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଆହୁରି କହିଛନ୍ତି ପ୍ରତିବାଦ ବି ପ୍ରାୟୋଚିତ। ନବଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ବିଧାନସଭାରେ ଉଠାଇ ଏକ୍ସପୋଜ୍ କରିବି। କଂଗ୍ରେସ ବି ଜୟନାରାୟଣଙ୍କ ସ୍ୱରରେ ସ୍ୱର ମିଳାଇ କହିଛି ନବଦାସ ହତ୍ୟାକାଣ୍ଡକୁ ଚାପି ଦେବା ଲାଗି ବିଜେଡିର ଏହା ପ୍ରାୟୋଚିତ କାର୍ଯ୍ୟକ୍ରମ। ଜବାବରେ ବିଜେଡି କହିଛି ଆମେ ପ୍ରସ୍ତୁତ। ମୁଁ ତ ଏକ ଖୋଲା ଡିବେଟ୍ କରିବା ପାଇଁ ଚାହୁଁଛି, ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ମୋ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ। କିଏ କ'ଣ, ମୁଁ ତ ମନା କରୁନାହିଁ। ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ୍ କରିବି, ସେମାନେ ବି ରେଡ଼ି ଥିବା କଥା। ଖାଲି ନବଦାସ ଇସ୍ୟୁଟାକୁ ଦବେଇ ଦେବା ପାଇଁ, ଖସେଇ ନେବା ପାଇଁ, ପୁରା ଦବେଇ ଦେବା ପାଇଁ ତ ଆଏ ବିଜେଡି କାହିଁ ଏତେ ସେମାନେ କର୍ଣ୍ଣ କର୍ଣ୍ଣ ହେଉଛ ହେ? ବିଜେଡି ବେଶୀ ମାତନି, ବେଶୀ ଘେରଉ ଦେଖାଅନି, ବେଶୀ ମାଇପକୁ ଆଣି ଠିଆ କରନି, ଭଡ଼ାରେ ଆଣିକିରି ବୋଲୁଛ ଠିଆ କରଉଛ, ସବୁ ଆମେ ସବୁ ଦେଖୁଛୁ, ଆମରି ବୋଲୁଛ ଲୋକ, ଏଗୁଡ଼ାକରେ ମାତନି, ବରଂ ଲୋକଙ୍କ କାମରେ ମାତ। ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ। ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜରୀ ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ। ଅନ୍ୟପଟେ ନବଦାସଙ୍କ ହତ୍ୟାକାଣ୍ଡକୁ 21 ଦିନ ବିତିଥିଲେ ବି ଏବେ ସୁଦ୍ଧା କାରଣ ଖୋଜି ପାଇନି କ୍ରାଇମବ୍ରାଞ୍ଚ। ତଦନ୍ତ କେବଳ ଗୋପାଳ ସେଣ୍ଟ୍ରିକ ହୋଇ ରହିଯାଇଛି। ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା ଚିଠିର ସତ୍ୟତା ସହ ଲାଇ ଡିଟେକ୍ସନ ଓ ନାର୍କୋ ଟେଷ୍ଟରେ କ'ଣ ରିପୋର୍ଟ ଆସିଛି ତାହା ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଏଭଳି ସ୍ଥିତିରେ କୋର୍ଟରେ ଏହି ରିପୋର୍ଟଗୁଡ଼ିକର ଗ୍ରହଣୀୟତା ଓ ଷଡ଼ଯନ୍ତ୍ର ଦିଗରେ କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ବି ସସ୍ପେନ୍ସ ଘେରରେ। ମୋତେ ଯାହା ଲାଗୁଛି, ସେମାନେ ଆଉ ତାକୁ ଯିବେନି ଭିତରକୁ। ଏପଟରେ ଗୋପାଳର 15 ଦିନ ରିମାଣ୍ଡ ସରିଗଲା ପରେ ଆଉ କୌଣସି ପରିସ୍ଥିତିରେ ତାକୁ ସିଏ ନେଇପାରିବେନି। କେବଳ ତାଙ୍କ ହାତରେ ରହିଛି ଯେ ସେମାନେ 164 ଷ୍ଟେଟମେଣ୍ଟ ତାର କରିବେ କନଫେସନାଲ, ସେ କନଫେସନ କରିବୁନି ନାହିଁ କରିଦେବ, ମ୍ୟାଟର ଏଣ୍ଡସ୍। ବାକି ସାଇଣ୍ଟିଫିକ ୱେରେ ଯେତେ ସେମାନେ ସବୁ ଇନଭେଷ୍ଟିଗେସନ ଉପରେ ପ୍ରୟୋଗ କଲେ, ତା ଦେହରୁ କିଛି ସୁଫଳ ମିଳିଲାନି, ବା ସେ କଥା ଜଣା ତାଙ୍କୁ ଜଣା ଯେ କ'ଣ ତା ଦେହରୁ ପାଇଲେ। 2 ଦିନ ପରେ ବିଧାନସଭା ଆରମ୍ଭ ହେଉଥିବା ବେଳେ ଉଭୟ ନବଦାସ ହତ୍ୟାକାଣ୍ଡ ଓ ଜୟନାରାୟଣଙ୍କ ପ୍ରସଙ୍ଗ ଉଭୟ ବିରୋଧୀ ଓ ଶାସକଙ୍କ ପାଇଁ ପ୍ରମୁଖ ଅସ୍ତ୍ର ହୋଇଛି। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।